ବନ୍ଧୁ ମହାଶୟ ଆଲିଙ୍ଗନ ହୁଅ। ହଁ ବନ୍ଧୁ ଆସ। ଆପଣଙ୍କୁ ଜଣାଏ କି ବନ୍ଧୁ? ନା ବନ୍ଧୁ ମୋତେ କିଛି ଜଣା ପଡୁନି ବନ୍ଧୁ। ମନେ ରଖ ବନ୍ଧୁ, ସେ ଗରିବ ସତର୍କ କଥା। ମନେ ରଖ ଆମେ ଦୁଇ ବନ୍ଧୁ ମିଶି ପ୍ରଭୁ ବିଷ୍ଣୁଙ୍କ ସମ୍ମୁଖେ ଏକ କଥା ରଖିଥିଲୁ। ସେ କଥାକୁ ମନେ ରଖ ବନ୍ଧୁ, ସେ କଥାକୁ ମନେ ରଖ। ହଁ ବନ୍ଧୁ ଠିକ ମନେ ପଡ଼ିଲା ସେ 20 ବର୍ଷ ତଳର କଥା। ଆମ ପୁତ୍ର ଆମ ପୁଅ ଯୋଗେନ୍ଦ୍ର ହଁ ଆଉ ତୁମ ପୁତ୍ର ପୁତ୍ରିକା ରଚନାର ବିବାହ ବନ୍ଧନରେ ବାନ୍ଧିବା ପାଇଁ ସେ କଥାକୁ ମନେ ରଖ ବନ୍ଧୁ। ହଁ ବନ୍ଧୁ ମୋ ଝିଅ ରଚନା ମୋ ପୁଅ ଯୋଗେନ୍ଦ୍ର ବାହା କରିବାକୁ ତୁମ ଇଚ୍ଛା କରିଛ ବନ୍ଧୁ। ହଁ ବନ୍ଧୁ। ତାହେଲେ ମୁଁ ବହୁତ ଖୁସି ହୋଇଯାଇଛି ବନ୍ଧୁ। ହେଲେ ବନ୍ଧୁ ହଁ କୁହ ବନ୍ଧୁ। ଲେ ଆମ ପୁଅର ଶୁଭ ଲଗ୍ନ ଶୁଭ ବିବାହ ଶୁଭ ଲଗ୍ନ ହେଉଛି ବୈଶାଖ ଶୁକ୍ଳ ପକ୍ଷ ଦଶମ ତିଥିରେ। ଦଶମୀ ତିଥିରେ ପଇସା ଏ କଥା ଜାଣିବା ପାଇଁ ଆପଣଙ୍କୁ ଡକାଇ କରିଥିଲି। ଠିକ ଅଛି ବନ୍ଧୁ ତାହେଲେ କାର୍ଯ୍ୟ ଆରମ୍ଭ କର। ଠିକ ଅଛି ବନ୍ଧୁ, ଆସ ଆପଣ ଏ ଆସନରେ ବସନ୍ତୁ, କିଛି ସମୟ ବିଶ୍ରାମ ନିଅନ୍ତୁ ବନ୍ଧୁ। ହଁ ବନ୍ଧୁ ବିଶ୍ରାମ ନେଉଛି ବନ୍ଧୁ। तुम्हें जाओ से माता को नहीं ऐसा
भिखुलाई जयहरू गरेको जय हो राजा सत्रवतन्त्र ये तो पितृत्व ये मोहन प्रणाम ग्रहण करंत तो पितृत्व ये मोहन प्रणाम ओठ सर्वभंगमय हो तुम्हारा जय हो उठा राजा ना सत्यता मौजोडे ब्राह्मण दाण्डे भिक्षा मागु खाइथे हेले जाऊ एई राजमार्गले आजी दुई दिन जे हेला